ଟିକେଟ୍ ଘୋଷଣା ହେବାଠୁ ଆଜି ପର୍ଯ୍ୟନ୍ତ ମଲ୍ଲ ପର୍ଯ୍ୟନ୍ତ ତାଙ୍କର ଗୋଟେ ଇଚ୍ଛା ଥିଲା, ମା ଆଜି ଟିକେଟ୍ ହବ କି ନାହିଁ, ମା ଆଜି କ'ଣ ହେଲା ଯେ ଆମ ଭାବର ମୂର୍ତ୍ତିମାନେ ସବୁ ଅଛନ୍ତି, ଯିଏ ମଞ୍ଚରେ ବସିଛନ୍ତି ସେମାନେ ବି ଜାଣିଛନ୍ତି। ତ ମୋ ବାବା ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଝିଅକୁ ତାର ଇଚ୍ଛା ଅଛି, ମୋର ଶେଷ ଇଚ୍ଛା ଟିକେଟ୍ ଖଣ୍ଡିକ ଦିଅ, ମୋ ମା ML ହବ। ତ ନିଶ୍ଚିତ ଭାବରେ ମୁଁ କିଛିଟା ଫିଲ୍ କରିପାରୁଛୁ ତାଙ୍କର ଗ୍ୟାପକୁ। ତ ଯେଉଁଦିନ ଚାଲିଗଲେ ଆମ ସମସ୍ତଙ୍କୁ ଚାଢ଼ିକିରି, ସେଦିନ ମଧ୍ୟ ସେ କହୁଥିଲେ ମା ମୋତେ ଜଲ୍ଦି ନେଇଯା, ମୁଁ ଜଣେ ପାଞ୍ଚଟା ଭୋଟ ଦେବି ମା, ମୁଁ ଘରେ ଭୋଟ ଯିଏ ମୁଁ ତ ମୁଁ ଚାଲିପାରୁ ନାହିଁ, ଘରେ ଆସିବେ ତାଙ୍କୁ ଡାକିକି ମୋ କହିବ ବିଧାୟକର ବାପା, ବିଧାୟକ ପ୍ରାର୍ଥୀର ବାପା, ମୁଁ ପାଞ୍ଚଟା ଦେବି, ମରିଯାଇଥିବା ଲୋକର ମଧ୍ୟ ଦେବି ବୋଲି ଏମିତି ସବୁ କହି କହୁଥିଲେ ମୋର ମନ ବୁଝେଇବା ପାଇଁ। ତ ମୁଁ ସେଇ ଜିନିଷଟା ଆପଣମାନଙ୍କର ସମସ୍ତଙ୍କର ପାଖରେ ଦେଖିବା ପାଇଁ ଚାହୁଁଛି ମୋର ବାପାକୁ। ତ ମୋ ବାପାଙ୍କର ଇଚ୍ଛା ଆପଣମାନେ ସମସ୍ତେ ଫୁଲଫିଲ୍ କରିବେ ବୋଲି ମୁଁ ଆଶା କରୁଛି। ତ ମୁଁ କିଛି ସମୟ ପାଇଁ ଭୁଲି ଯାଇଥିଲି ଯେ ମୋର ବାବାକୁ କିଛି ସମୟ ପାଇଁ ଭୁଲି ଯାଇଥିଲି, କାହିଁକି ନା ଆପଣମାନେ ଏତେ ସୁନ୍ଦର ଭଲ ପାଇବା ଦେଇକି ସେଠିରୁ ନାଚି ନାଚିକିରି ଆପଣମାନେ ଏତେ ସାରା ଖରାରେ ମଧ୍ୟ ସେଇ ଭଲ ପାଇବା ଥିଲା ବୋଲିକିରି ଆପଣମାନେ ସ୍ୱାଗତ କଲେ, ତ ଧନ୍ୟବାଦ। ସମସ୍ତେ ତ ସବୁ ପ୍ରକାର ନବୀନ ନାୟକଙ୍କର ବାର୍ତ୍ତା କହିଲେ ସରିବନି, ମୁଁ ଆପଣଙ୍କ ପାଖରେ ମତାନତଙ୍କ ପାଖରେ ପ୍ରଣାମ ଜଣାଇ ମୋର ଭୋଟ ମୋ ଭାଷଣ ଏଇଠି ରଖୁଛି, ସମାପ୍ତ କରୁଛି, ନମସ୍କାର। ଆମମାନଙ୍କ ଘରେ ଗୋଟେ ମା ଗୋଟେ ଭଉଣୀ ଲୁହ ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ଲୁହ ଢାଳି ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଚିନ୍ତା କରିବା। ବିଗତ ଦିନରେ ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଲଢ଼ିବି ଟିକେଟ୍ ଆରମ୍ଭଠୁ ଏବେ ପର୍ଯ୍ୟନ୍ତ, ସିଏ ଗୋଟେ ତାଙ୍କର ଇଚ୍ଛା ଥିଲା ଯେ ମୋ ଝିଅ ଗୋଟେ ML ହବ ଏବଂ ତା ପାଇଁ ମୁଁ ପ୍ରଚାର ପ୍ରସାର କରିବି। ତ ସିଏ ମୋତେ ଛାଡ଼ିକି ଚାଲି ଯାଇଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କର ଇଚ୍ଛାକୁ ଫୁଲଫିଲ୍ କରିବାକୁ ହେଲେ ମନକୁ ଦୃଢ଼ କରିକି ଆଗେଇବାକୁ ପଡ଼ିବ। ତ ଲୋକଙ୍କର ଭଲ ପାଇବା ଅଛି ଏବଂ ସେଇ ଆଶାରେ ମୁଁ ହଲେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶା ଭରସାକୁ ଆମେ ସକ୍ସେସ୍ କରିବୁ ଏବଂ ମୋ ବାବା ଯେଉଁଟା ଭାବୁଥିଲେ ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କର ସାହସରେ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବରେ ପୁରା କରିବୁ। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ, ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।